मत मुंडिया मारचु कह दिन के ना वीडियो करछि तो कैमरामैन ऐसे कैमरा भाई ना ना ली रेडी से सोई लाइट मार दिया ना नहीं जे बंद मु गोटे चैनल कर डेली ब्लॉग पकाऊँ डेली डेली जा आज पड़ो एबे कर नुआ तापर हाँ तापर जहाँ भी पकेले सब दिन देख पार सब्सक्राइब करदेला चारिड़े बुलूँ जगह ना कौट रखी तले रही रही दिन ऊपर को सीढ़ी बस हाँ जीव तो खाली तरतर खाली लेडीज मैंने अच्छी जिन नहीं तो ऊपर को तो कथा आसू तौक जाऊन खाई आसू अरे झील आसले दीदी कह गला आसला खाली तरतर सांग तोलिकी रखीदेले भल ये पाचिले पुणी बेसी पाचिगले भल लगे एवं जमी आनिकी 2 दिन रखी
ଯିବେ ବୋଧେ ଆଉ କୋଉଠି ଅଛି ସତ୍ସଙ୍ଗ ଯିବେ ବୋଧେ ନା ହଁ ସେ ପ୍ରାୟ ଯାଉଛନ୍ତି ଆଉ ଯୋଉଠି ସତ୍ସଙ୍ଗ ଅଛି ଯିବା ଆସିବା କରୁଛନ୍ତି। ଏବେ କ'ଣ ସତ୍ସଙ୍ଗ ଘରେ ହେଲାଣି ଅନଲାଇନ୍ ଚାଲିଛି ନା ସତ୍ସଙ୍ଗ ଏବେ ଆମର ଏଠି ଅନଲାଇନରେ ବି ହେଉଛି ଏଇଟା ଅଳ୍ପ ଲୋକରେ କରୁଛନ୍ତି ଆଉ ତ ଘରେ ବସିକି ସେ ଲିଙ୍କ ପଠାଇ ଦେଉଛନ୍ତି। ହଁ ଅଳ୍ପ ଲୋକ କରୁଛନ୍ତି ଅନଲାଇନ୍ ଚାଲିଛି ହଁ ଏଠି ବି ଅନଲାଇନ୍ ହେଉଛି ଲିଙ୍କ ପଠାଇ ଦେଉଛନ୍ତି ସମସ୍ତେ ଘରେ ବସି ଦେଖିପାରିବ ଆଉ ଘରେ ବସି ଘରେ ଭାଇ ଭଉଣୀ ଫୋନ୍ କୋଉଠି ରଖିଛୁ ପୁରା ପୁଅ ଆସିବ ବୋଲି ଆଜି ଖରାବେଳେ ଯାକ ଶୋଇନି ଖାଲି ଏପଟ ଏପଟ ହେଉଛି ମହିଳା କେତେବେଳେ ପୁଅ ଆସିବ ଦୌଡୁଛି ମେସିନରେ ପୁଅ ପୁଣି ଉପରକୁ ଯାଇକି 1973 ମସିହାରେ ହେଇଛି ନାଇଁ ମାନେ ଯେତେବେଳେ ଫାଷ୍ଟ ଆସିଥିଲେ ଏଠି ତୁମ ନିବାସ ଏଇଠି ମୁଁ ଆଇଲା ବେଳକୁ ଥିଲା କିନ୍ତୁ ସେ ଗାଁ ଭିତରେ କିଏ ତମେ ମାନେ ଯୋଉଟା ବାପାଙ୍କର ମାମୁଁ ଘର ହଁ ଏ ପୁଅ ତୁ ରହିବୁ ପରା ତୁ ରହିବୁ ତୁ ଯା ନା ବାପା କହିଛନ୍ତି ତୁ ରହିବୁ ଆଉ ଘଣ୍ଟେ ପାଇଁ ଘଣ୍ଟେ ରାତିରେ କିଏ ରହିବୁ ତୁ ନା ଆଉ ରାତିରେ ଗଲେ କ'ଣ କରିବୁ ରାତିରେ ଗଲେ କ'ଣ କରିବୁ ମୋ ବାହା ତ ରହିବୁ ଏଇଟା ଆଉ ଶୋଇବାକୁ ଜାଗା ନାହିଁ ଆଉ ବାପା କହିଛନ୍ତି ସାଙ୍ଗେ କଥା ହେବେନି ଆଉ ପ୍ଲିଜ୍ ନା ଭାଇ ଭଉଣୀ ତୁ ରହିବୁ ନା ଆଉ କହିବୁ ମୁଁ ରହିବିନି ଯିବି ରାତି ହେଲେ ଜମା ରହିବନି ଆଉ ସକାଳ ଧରିକି ଆସିବି ଉପରଳିଯିବ ଥାଇଲେ ବସିବା ଆଉ ଉଠି ପାରିବନି ଆଉ ରାତି ଆଉ କେତେ ସମୟ ହେଲା କହୁଛି ରାତି ହବ କହୁଛି ରାତି ହେଲେ ବାପା ନେଇ ଛାଡ଼ିଦେବେ ଆଉ କେତେ ସମୟ ଅଛି ରାତି ହବ ରାତିରେ କାନ୍ଦିବ ନା ଛାଡ଼ିଦେବ ତମ ଘର ତ ଏଇଟା ଚାଲୁନି ତାହେଲେ ତୁ ତ ମାଉସୀ ଘରୁ ଆସିଲା ବେଳକୁ 6ଟା ବାଜିବ ଆଉ କେତେ ସମୟ ରହିବୁ ରାତି ହବ ପୁଣି ଆସିଛନ୍ତି ଆମର ଆଜି ଖୁଡ଼ି ଆଉ ଦିଦି 2 ଜଣ ଦିଦି ଆଉ ଝିଅ ତବେ ବାହାରିଲେଣି ଯିବା ପାଇଁ ତ ବହୁତ ଦିନ ପରେ ଆସିଥିଲେ ତ ଏବେ ଯିବେ ଠିକ ଗଲୁ ସେଇଠି ଗୋଟେ ଅଛି ହୋମିଓପାଥି ଡାକ୍ତରଟେ ତାଙ୍କରି ଘର ପାଖାପାଖି ସେଇଠିକି ନେଇଥିଲୁ ଦେଖେଇବୁ ଏଠି ସାନ ଭାଇନା ଘରକୁ ଗଲୁ ଏଠୁ ସିଆଡ଼େ ଗଲୁ ପୁଅ ଆସିବା ଆଉ କେବେ ଆଇଲେ ତ ଆସିବ ହେଲା ଅନଉଛୁ କ'ଣ